ଦୁଇ ବର୍ଷ ପରର କଥା। କୁଆଁର ପୁନେଇ ସଞ୍ଜ ପହର। ଜହ୍ନି ଫୁଲ ପରି ତୋରା ଜହ୍ନ ଆକାଶର କୋଳକୁ ଉଠି ଆସିଲାଣି। ତାର ତୋରା କଅଁଳ ଆଲୁଅରେ ସାରା ପ୍ରକୃତି ସତେକି ଗୋଟିଏ ନୂଆ ଆନନ୍ଦରେ ହସି ଉଠୁଛି। ସଫା ସୁତୁରା ମେଘହୀନ ନୀଳିଆ ଆକାଶର ଦେହକୁ ସତେକି କିଏ ରୂପେଲି ପାଣିରେ ମାଠି ମୁଠି ଧୋଇ ଦେଇଛି। ଚାରିଆଡ଼େ ଆନନ୍ଦ, ଚାରିଆଡ଼େ ଫୁର୍ତ୍ତି ପୂରି ରହିଛି। କାହାରି ମନରେ ବିରସ ଭାବ ନାହିଁ, ମୁହଁରେ ବିଷାଦର ମଳିନତା ଦେଖା ନାହିଁ। ପିଲା ଛୁଆରୁ ବୁଢ଼ାବୁଢ଼ୀ ଯାଏଁ ସଭିଏଁ ଆଜି ଉତ୍ସବରେ ମଝି ରହିଛନ୍ତି। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୁପ୍ରସିଦ୍ଧ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ହା ଅନ୍ନର ଦ୍ୱିତୀୟ ଅଧ୍ୟାୟ। ଗାଁ ମଝି ବରମୂଳ ବାଲିଦାଣ୍ଡରେ ଗାଁ ଭେଣ୍ଡିଆଙ୍କର ଖେଳ। ଅଧେ ଛାଇ ଅଧେ ଆଲୁଅ ଜାଗା। ଦାଣ୍ଡ ମଝିରେ ପାହି କାଟି ଦଳେ ଟୋକା ଡୁଡୁ ଖେଳରେ ବ୍ୟସ୍ତ। ଦଳେ ପିଲା ବୋହୁଚୋରି ଖେଳୁଛନ୍ତି। ବୁଢ଼ା ଦରବୁଢ଼ା ଯାକ ଗଛ ମୂଳରେ ବସି ପିଲାଙ୍କର ଖେଳ ଦେଖୁଛନ୍ତି। ତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କେବେ କେବେ ମଧ୍ୟସ୍ଥ ହୋଇ କଜିଆ ଭାଙ୍ଗୁଛନ୍ତି। ଏଣେ ପ୍ରତ୍ୟେକ ସାହିର ଝିଅମାନେ କୁଆଁର ପୁନେଇ ଖେଳରେ ମନପ୍ରାଣ ଢାଳି ଦେଇଛନ୍ତି। ବର୍ଷକେ ମାସେ, ଆଜି ପୁଣି ଶେଷ ରାତି। ଝିଅଙ୍କର ତର କାହିଁ, ରାତି ପାଇଲେ ପୁଣି ବର୍ଷେ। ଏଇ ଫୁର୍ତ୍ତି, ଏଇ ଆନନ୍ଦ ଟିକକ ପାଇଁ ଚାହିଁ ରହିବାକୁ ପଡ଼ିବ। ବର୍ଷେ କିଛି କମ୍ କଥା ନୁହେଁ। କେତେ ପରିବର୍ତ୍ତନ ଘଟିବାର ସମ୍ଭାବନା, ବିଶେଷତଃ ଝିଅଙ୍କ ଜୀବନରେ। ଆଜି ଯିଏ ଏକାଠି ଖେଳୁଛନ୍ତି, ଆର ବର୍ଷ ଏଇ ଦିନେ କିଏ ଯାଇ କେଉଁଠି ଥିବ, କାହା ଚୁଲି ଫୁଙ୍କୁଥିବ। ଦେଖିବା କଥା ତ ଭାଗ୍ୟର କଥା। ଖବରଟିଏ ପାଇବା, ଗଲା ଅଇଲା ଲୋକଙ୍କ ତୁଣ୍ଡରୁ କଥା ପଦେ ଶୁଣିବା ବି ସାତ ସପନ। ଯିଏ ଖେଳୁଛନ୍ତି କେତେ ପ୍ରକାରର ଖେଳ, ପୁଞ୍ଚି, ମୁଦି ପରଶୁଣି, ବରଗୁଡ଼ି ବରଗୁଡ଼ି ନଟା, ଲୁଚକାଳି ଇତ୍ୟାଦି। ଯିଏ ଯାହା ଗୀତ ଶିଖିଛନ୍ତି, 5-7 ଜଣ ଏକାଠି ହୋଇ ଏକା ସ୍ୱରରେ ପାଟି କରି ବୋଲୁଛନ୍ତି। କାନ ଅତଡ଼ା ପଡ଼ୁଛି। ଏ ସାଇ ଝିଅ ସେ ସାଇ ଝିଅଙ୍କର ଅବିଗୁଣ ଯାକ। କାହାର ବାପା କୋଳଥ ଚୋରି କରୁ କରୁ ବାଉରି ହାତରେ ମାଡ଼ ଖାଇଥିଲା, କାହାର ଅଜା ଛୁଞ୍ଚି ମୁନରେ ଘିଅ ଖାଉଥିଲେ, କାହା ଘରେ ତିଅଣରେ ଫୁଟେ ନାହିଁ, ଇତ୍ୟାଦି ଇତ୍ୟାଦି କଥା ଗୀତରେ ଗୀତରେ ବୋଲି ପର ଘରର ଛିଦ୍ର ଉଣ୍ଡିବାରେ ପଦାରେ ପକାନ୍ତି। ଆର ସାହି ଝିଏ ସେହିପରି କେତେ ଉଲୁଗୁଣା ଦେଇ ଗୀତରେ ଗୀତରେ ଗାଳିଯାକ ଓଲଟାଇ ଦିଅନ୍ତି। ଶିକ୍ଷା ଦେବାକୁ, ମନ୍ତ୍ରଣା ଦେଇ ତେଜି ଦେବାକୁ ପାଖରେ ପୋଖତା ପୋଖତା ମୁରବୀ ଆଡ଼ାର ମାଇପେ ବସି ତାଙ୍କ ପିଲା ଝିଅମାନଙ୍କୁ ଏହିପରି କେତେ କେତେ ପୁରୁଣା ଛିଦ୍ର କହି ଉପଦେଶ ଦିଅନ୍ତି। ଏ କି ପ୍ରକାରର ଶିକ୍ଷା? ପରଘରକୁ ଗଲେ କିପରି ପରଛିଦ୍ର ଖୋଜି ଗଣ୍ଠି କରିବାକୁ ହେବ, ଅତି ଛୋଟ ଛୋଟ କଥାରୁ ଖିଅ ଧରି କିପରି ଭାଇରେ ଭାଇରେ ମନ ଫଟେଇ ଗୋଟିଏ ସଂସାର, ଗୋଟିଏ ଘରକୁ ଭାଙ୍ଗି 5 ଘର କରିବାକୁ ହେବ, ଦରକାର ବେଳେ କିପରି ଦେହର ଲୁଗା ନେଇ ଅଣ୍ଟାରେ ଭିଡ଼ି ନାନା ପ୍ରକାର ଅଶ୍ଳୀଳ କଥା କହି ମୁହଁକୁ ମୁହଁ ଯୋଡ଼ି ଉପରେ ପଡ଼ି ଶାଶୁ ନଣନ୍ଦ ଯା ହୁଅନ୍ତୁ କି ସାହିର ଆଉ କିଏ ହୁଅନ୍ତୁ, ଯିଏ ହାବୁଡ଼େ ପଡ଼ିଲା ତା ସାଙ୍ଗରେ ଝଗଡ଼ା କରି ପାଟି ଜୋରରେ ଜିତିବାକୁ ହେବ। ଏସବୁ କଥା ମା, ଖୁଡ଼ି, ବଡ଼ମା, ଆଈମାନଙ୍କ ଠାରୁ ନ ଶିଖିଲେ ଶିଖେଇବ କିଏ? ନହେଲେ ସ୍ତ୍ରୀ ଶିକ୍ଷା ଅପୂର୍ଣ୍ଣ ରହିଯିବ ଯେ। ଏସବୁ ତ ପରର କଥା। ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ହେଲା ପରି ଏଇ କୁଆଁର ପୁନେଇ ଖେଳ ଝିଅଙ୍କ ଗୀତରୁ ସାହି ସାହି ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗିଯାଏ, ତାର ପ୍ରଭାବ ଗାଁରେ ରହିଯାଏ କିଛି ଦିନ ଲାଗି। ହାତାହାତି ମଧ୍ୟ ଚଳିଯାଏ ମର୍ଦ୍ଦଙ୍କ ଭିତରେ। ଗତ ବର୍ଷର କଥା କାଲି ପରି ଲାଗୁଛି। ବଢ଼େଇ ସାହିର ଝିଏ କେଉଟ ସାହିର ଝିଅଙ୍କ ନାଁରେ କ'ଣ ଚାରିପଦ ଗୀତ ଫାନ୍ଦି ବୋଲିଦେଲେ। ପିଲାରେ ପିଲାରେ କଥା। ଠେଙ୍ଗା ବାଡ଼ି ଧରି ନରିପୁର ଗାଁ ମଝିକି ଚିହିଁକି ଆସିଲେ 2 ସାହିର ମର୍ଦ୍ଦେ। ପ୍ରଧାନେ ଆଗ ହାଁ ହାଁ କରି ପରେ ନିଶାପ କରି କଜିଆ ଭାଙ୍ଗି ସିନା କଥାଟାକୁ ମେଣ୍ଟାମେଣ୍ଟି କରିଦେଲେ, ଭିତରେ ଭିତରେ ଗୋଟାଏ ହିଂସାବାଦ ବରାବର କୁହୁଳା ପଡ଼ି ରହିଲା। ଯେଉଁ ଯିଏ ଗୀତ ଫାନ୍ଦି ବୋଲିଥିଲେ ସେମାନେ ଯାଇ 7 ଗାଁରେ ଘର କରଣା କଲେଣି, କିନ୍ତୁ କଜିଆଟା ନରିପୁରର ଛାତି ଭିତରେ ଦୁକ୍ଦୁକି ପଡ଼ିଲା ପରି ଦୁକ୍ଦୁକ୍ ହେଉଛି ଆଜି ଯାଏଁ। ଏସବୁ କଥା ମନେ ପଡ଼ିଯିବାରୁ ଗୋବିନ୍ଦ ସାହୁ ସଞ୍ଜ ବୁଡ଼େ ଡୁଡୁ ଖେଳ ଦେଖି ଯିବା ଆଗରୁ ଉମାକୁ ପାଖକୁ ଡାକି ତିଆରି କରି କହିଗଲା, ବୁଝି ହୁସିଆର, ଘର ଦୁଆର ମୁହଁ ଡେଇଁ କୁଆଡ଼େ ଯିବୁ ନାହିଁ। ନିଜ ଦୁଃଖକୁ ହାରି ଗୁହାରି ନାହିଁ, ବାଜେ କଥାରେ ପଡ଼ି ସାହି ଲୋକଙ୍କ ସଙ୍ଗେ କଜିଆ ଦଙ୍ଗା କରିବାକୁ ମୋର ବଳ ନାହିଁ। ପିଲାରେ ପିଲାରେ ଖେଳୁ ଖେଳୁ ଗୀତ ବୋଲୁ ବୋଲୁ ପାଟିରୁ କ'ଣ ନାହିଁ କ'ଣ ବାହାରି ପଡ଼ୁଥିବ, ଶେଷକୁ ଆମରି ମୁଣ୍ଡରେ ବାଟିଆ, କିଏ ପାରେ ହୋ। ଏତିକି କହି ଗୋବିନ୍ଦ ସାହୁ ତ ଚାଲିଗଲେ। ଉମା ମନ ମାରି ଆସି ଖୁଡ଼ି ଆଗରେ ଗୁହାରି କଲା ତା ପାଇଁ ପଦେ କହିବାକୁ। ରେଣୁବୋଉ ନାକ ଟେକି ଫୋପାଡ଼ିଲା ପରି କହିଲେ, ମଲା ମୋର, ତୋର କ'ଣ କହିବାକୁ ତୁଣ୍ଡ ନଥିଲା କି? ନା ଜିଭ ଛିଣ୍ଡି ପଡ଼ିଥିଲା ବା?
କୁଆଁର ପୁନେଇ ଖେଳରେ ଏତେ ସୌକତ ଚାଲି ଯାଉନୁ। ଖୁଡ଼ିର ଏ ନାକ ଛିଞ୍ଚଡ଼ା ଅନୁମତିଟା ନାଇଁ କଲାଠାରୁ ବଳି। ରେଣୁ ଯଦି ଆଜି 1.5 ବର୍ଷର କୋଳ ପିଲା ନ ହୋଇ ବଡ଼ ଝିଅଟିଏ ହୋଇଥାନ୍ତା, ଖୁଡ଼ି କ'ଣ ସତରେ ଏମିତି କଠୋର କଥା କହିଥାନ୍ତା ତାକୁ? ଏଇ କଥା ଭାବି ଉମା ଧୀରେ ଧୀରେ ସେଠାରୁ ଚାଲି ଆସୁଥିଲା। ରେଣୁ ବୋଉ ଡାକି ପଚାରିଲେ, ବୋଉ ତୋର ଏତେବେଳେ ଯାଏଁ ଗାଁରୁ ଫେରି ନାହିଁ କିଲୋ? କୋଉ ଚୁଲିରେ ବସିଛି କେଜାଣି? ରାଗରେ ଉମାର ଦେହ ସାରା ଥରିଗଲା। ଭାବିଲା ମୁହେଁ ମୁହେଁ ତାର ଖୁଡ଼ିକୁ ଚାରିପଦ ବତାଇ ଦେଇ ମନର ଓରମାନ ମେଣ୍ଟେଇ ଦେବ। ଦିନକୁ ଦିନ ମୁହଁ ବଢ଼ି ଯାଉଛି କିଛି ନ କହିଲାରୁ। କାଲି କାନ କାଟିଲେ ମୁହଁରୁ ବଚନ ବାହାରୁ ନଥିଲା, ଆଜି ତୋଡ଼ ଦେଖ କ'ଣ କରିପାଇଲା କି? କଥା କ'ଣ କହୁଛି ଯେ ପାଟିରେ ବାଇଶ ରହୁନାହିଁ। କିନ୍ତୁ ଯେଉଁ ଭରସାରେ କାହା ଟାଣରେ ତାର ପାଟି ଖୋଲିବ? ବାପ ମରିବାର 1.5 ବର୍ଷ ହେଲା। ବାପ ସଙ୍ଗେ ସଙ୍ଗେ ତାର ଅଲିଅଳପଣ ଯାଇଛି। ବୋଉର କରାମତି ହଜିଛି। ନିଜ ଘରେ ଆଜି ସେମାନେ ପର, ନିଜ ଦରବରେ ସେମାନେ ଆଜି ଚୋର। ବାପ ଥିଲାବେଳେ ତାରି ବୋଉ ପରା ଘର ଚଳାଉଥିଲା, ତାରି ବୋଉ ହାତରେ ସବୁ ଥିଲା। ଦିନେ କେବେ ସେ ତାଠାରେ ପାତର ଅନ୍ତର ହିଂସାବାଦ ଦେଖିନଥିଲା। ଓଲଟି ବେଳେବେଳେ ଦାଦି ତାର ଖୁଡ଼ିକି ମାରେ ବୋଲି ସେ ତାର ଦାଦିକୁ ଗାଳି ଦିଏ, ଖୁଡ଼ିକୁ କେତେ ଆହ୍ଲାଦ କରେ, ବୋଧ ଶୋଧ ଦିଏ। ଆଜି କାଳ ଓଲଟିଗଲା ବାସୁ ମଲାରୁ। ତାର ବୋଉ ପୁଣି ମୁଣ୍ଡରେ ମୁଢ଼ି ଉଖୁଡ଼ା ପସରା ଧରି ଗାଁର ଘର ଘର ବୁଲିବ। ଯିଏ କେବେ ଘରର ଏରୁଣ୍ଡି ଡେଇନଥିଲା, ଘରର ସବୁ କାମ କରିବ, ପୁଣି ଗୁହାଳ ପୋଛିବ। ବାସୁର ବାପ ମଲା ବେଳକୁ କାହିଁ କେଉଁଠି ଗୁଣ୍ଠେ ବିଶ୍ୱାୟ କରି ଜାଗା ନଥିଲା। ପିଲାଦିନୁ ଗୋବିନ୍ଦ ଫୁଲା ଫାଙ୍କିଆ ହୋଇ ବୁଲୁଥାଏ। ବାସୁ ବଞ୍ଚିଥିବା ଯାଏ ସେ ତ ଘର କଥା କିଛି ବୁଝେ ନାହିଁ। ଯେଉଁ 10-15 ମାଣ ହେଲା ସେତକ ବାସୁ ସାଉର କମେଇ ନିଜ ଦିହ ମିହନ୍ତ ବୁଦ୍ଧିର ଖେଳରେ ହୋଇଛି। ସେ ଆଖି ବୁଝିଲା ଦିନଠାରୁ ଆଜି ସିନା ଏୟା। ହଉ ଠାକୁରେ ଅଛନ୍ତି। ଉମା କାନ୍ଦ କାନ୍ଦ ହୋଇ ବାଡ଼ି ଆଡ଼କୁ ଗଲା। ବାଡ଼ିପଟ ସଜନା ଗଛ ମୂଳରେ ଠିଆ ହୋଇ ସେ ତାର ବାପାକୁ ମନେ କରି କେତେ କାନ୍ଦିଲା। ଶେଷକୁ ମନ ବୁଝିଗଲାରୁ ଆଖିର ଲୁହ ତାର ହାତରେ ପୋଛିଲା। ଭାବିଲା, ହଁ ସେ ଏବେ ସାହିକି ଖେଳିବାକୁ କାହିଁକି ଯିବ? 5 ଘରର ଝିଅଙ୍କ ସଙ୍ଗେ ସାଙ୍ଗସାରିସା ହୋଇ ଖେଳିବ କେଉଁ ମୁହଁରେ? ଏତେ ବଡ଼ ପର୍ବ କୁଆଁର ପୁନେଇ, ଖଣ୍ଡେ ନୂଆ ଲୁଗା କିଣିଦେବାକୁ ତ ଦାଦି ଖୁଡ଼ିଙ୍କର ମନ ହେଲା ନାହିଁ। ସେ ନିଜେ ଯାଇ ଦାଦିକି କହିଲା। ବୋଉ ବି ତାର କେତେ ନେହୁରା ହୋଇ କହିଲା। ସେ ପଠେଇଦେଲେ ଖୁଡ଼ି ପାଖକୁ। ଖୁଡ଼ି ଯେ ଆରକ ମୁହଁ ଶୁଖେଇ କହିଲେ, ଟଙ୍କା କାହିଁ? ସବୁ କଥାକୁ ଟଙ୍କା ଅଛି, ତା ପାଇଁ ଲୁଗା ଖଣ୍ଡେ କିଣିଦେବାକୁ ଟଙ୍କା ନାହିଁ। ବୋଉ ତ ମଲା ସାପ ଖୁଡ଼ିର ହାତ ଟେକାରେ ଅଛି, ତାର ଚାରାବା କ'ଣ? ଗୋଟାଏ ପଇସାକୁ ତ ସକ୍ଷ ନୁହେଁ। ପସରା ବୁଲେଇ ବିକି ଯେଉଁ ପଇସା ଆଣେ, ଦାଦି ଖୁଡ଼ି କଡ଼ାକ୍ରାନ୍ତି ହିସାବ କରି ସବୁ ନେଇଯାଆନ୍ତି। ହାତ ଖର୍ଚ୍ଚ ପାଇଁ ପଇସାଟାଏ ମାଗିଲେ ବି ଦେବାକୁ ତାଙ୍କର ମନ ବଳେ ନାହିଁ। ଟିକିଏ ହୋଇ ମୁଲାଇଜା ନଥାଏ। ଉମା ଉପରକୁ ଚାହିଁଲା। ଆଃ, କେଡ଼େ ସୁନ୍ଦର ଆକାଶ, କେଡ଼େ ସୁନ୍ଦର ଜହ୍ନ। ତାର ବାଳିକା ହୃଦୟ ଓଲସି ଉଠିଲା। ଗାଁ ଦାଣ୍ଡରୁ ଗାଁ ଭେଣ୍ଡିଆଙ୍କର ଛେଲ ଡୁଗଡୁଗ ଶବ୍ଦ, ସାହି ଝିଅଙ୍କର କୁଆଁର ପୁନେଇ ଜହ୍ନ ପଡ଼ିଥାଏ ଘନ ଘନ ଗୀତ ଶୁଣି ତାର ଖେଳପ୍ରିୟ ଚପଳ ମନଟା ଭାରି ଉଚ୍ଛନ୍ନ ହେଲା। କାହା କଥା ନ ମାନି ସେ ଖେଳିବାକୁ ଯିବ। ଗାଳିମାଡ଼ ଖାଇଲେ ଖାଇବ ପଛେ। ଛି, ଏଡ଼େ ମଇଳା ଲୁଗା, ପୁରୁଣା ଗନ୍ଧ ଲୁଗାଟା ପିନ୍ଧି ସାହି ଝିଅଙ୍କ ପାଖକୁ ଯିବ କେମିତି? ଉମା ଲୁଗାକୁ ଚାହିଁ ମୁହଁ ଶୁଖେଇଲା। ଉମାଲୋ! ଅପରିଚିତ କଣ୍ଠସ୍ୱରଟି ଶୁଣି ଉମା ପଛକୁ ଫେରି ଚାହିଁଲା। ତୁ ଆସି ବାରିଆଡ଼େ, ମୁଁ ତୋତେ ଘରେ ଖୋଜୁଛି। ତୋ ଖୁଡ଼ି ତ କାହିଁକି ତୋ ଉପରେ ଆଜି ଭାରି ଖପା, କ'ଣ କରିଛୁ କି? ପଚାରିଲାରୁ କହୁଛନ୍ତି କେଜାଣି ଉମା କାହିଁ, ତାକୁ କ'ଣ ମୁଁ ଅଣ୍ଟାରେ ଖୋସିଛି କି? କହୁ କହୁ ଜଗବନ୍ଧୁ ବାଡ଼ି କବାଟ ପାଖରୁ ଧୀରେ ଧୀରେ ସଜନା ମୂଳକୁ ଆସିଲା। ପଚାରିଲା, ବୋଉ କାହିଁ? ଉମା ଉତ୍ତର ଦେଲା, ସେ ଫେରି ନାହିଁ। ଫେରି ନାହିଁ? ଏତେ ରାତି ହେଲାଣି। ସଞ୍ଜ ଆଗରୁ ଆମ ଘରକୁ ଯାଇଥିଲା ପରା ପସରା ନେଇ। ମୁଁ ତୋ କଥା ପଚାରୁଥିଲି, ତୁ କାହିଁକି ଆମ ଘରକୁ କେତେ ଦିନ ହେଲା ଯାଇନାହୁଁ? ବେଣୁ ତୋତେ ଭାରି ଖୋଜୁଥିଲା। ଉମା କହିଲା, ମୁଁ ଯିବାକୁ ବେଳ ପାଉନାହିଁ। ଦାଦି ଦେହ ଭଲ ନାହିଁ। ଗାଈ ଗୋରୁଙ୍କ ଖବର ମୋତେ ବୁଝିବାକୁ ପଡ଼ୁଛି। ଜଗୁ ପଚାରିଲା, ଆଜି ପରା କୁଆଁର ପୁନେଇ, ତୁ ଖେଳିବାକୁ ଯାଇନୁ ସାହି ପିଲାଙ୍କ ସାଙ୍ଗରେ? ତତେ ଭାରି ଖୋଜା ପଡ଼ିଛି। ବନମାଳୀଙ୍କ ଦୁଆରେ ସେ ସାହିର ସବୁ ଝିଏ ସେଠି ଜମା ହୋଇ ଖେଳୁଛନ୍ତି, ଦେଖିକିରି ଅଇଲେ। ଦାଦା ଖୁଡ଼ି ମୋତେ ଖେଳିବାକୁ ମନା କରିଛନ୍ତି। କାହିଁକି କିଲୋ? ଆର ବର୍ଷ କ'ଣ କଜିଆ ଲାଗିଥିଲା ପରା? ମଲାରେ ତୁ ତ କଜିଆ କରୁନୁ, ଅଇଲ ତୁ ଖୁଡ଼ି ପାଖକୁ। ଉମାର ମୋଟେ ଇଚ୍ଛା ନଥିଲା, କିନ୍ତୁ ଜଗୁ ତାର ହାତ ଧରି ଓଟାରି ଆଣିଲା ଖଞ୍ଜା ଭିତରକୁ। ଜଗୁକୁ ଦେଖି ରେଣୁ ବୋଉ ଆଗରୁ ଆସି ଦୁଆରେ ଠିଆ ହୋଇଥିଲେ। ପ୍ରଧାନଙ୍କର ପୁଅ
ମନ ଭିତରେ ଭକ୍ତି ପରିବର୍ତ୍ତରେ ବରଂ ଟିକେ ଭୟ ଥାଏ। ଜଗୁ ଯେତିକି ଭଲ ସେତିକି ମନ୍ଦ, ରାଗିଗଲେ କ'ଣ ନାହିଁ କ'ଣ କରିବ। ବିଶେଷତଃ ଉମାକୁ ସେ ଭାରି ଭଲ ପାଏ। ଏକା ପେଟର ଭାଇ ଭଉଣୀ ଏମିତି ହେବେ ନାହିଁ। ଉମାକୁ କିଏ ଗାଳି ଦେଇଛି ଜାଣିଲେ ସେ ମୁହେଁ ମୁହେଁ ଦି ଚାରିପଦ ଝାଡ଼ିଦେବ। ଏହିସବୁ କଥା ଭାବି ରେଣୁବୋହୂ ଆଗ ବଳି ପଡ଼ି କହିଲେ, ଆରେ ପୁଅ, କହିଲୁ ଭଲା, ଲୁଣ ତେଲ ଟିକେ କିଣିବାକୁ ଘରେ ପାହୁଲାଟାଏ ନାହିଁ, ଅଭାବ ତ ଲାଗି ରହିଛି। ଏତେ ବଡ଼ ଦିନଟାରେ ଆଜି ଉମା ପାଇଁ ଖଣ୍ଡେ ନୂଆ ଲୁଗା ହୋଇପାରିଲା ନାହିଁ। ମଇଳା କୋତରା ହୋଇ ଅଭିକାଙ୍କ ପରି ପର ଘରକୁ କେମିତି ଖେଳି ଯାଆନ୍ତା। ଜଗୁ ରୁକ୍ଷେଶ୍ୱରରେ କହିଲା, ମୁଁ ସେ କଥା ଜାଣେ, ସବୁ କରିବାକୁ ଟଙ୍କା ଅଛି। ବଣିଆ ଘରେ ତମର କଣ୍ଠି ଗଢ଼ା ହେଉଛି, ତମ ଝିଅ ପାଇଁ ଅଣ୍ଟା ସୂତା ବରାଦ ଦିଆହୋଇଛି, ଖାଲି ଉମା ପାଇଁ ଚାଖଣ୍ଡେ ନୂଆ ଲୁଗା କିଣିବାକୁ ପଇସା ନାହିଁ। ସେ ତ କାହୁଁ ଅଇଲାଟାଏ। ରେଣୁବୋହୂ ଲାଜ ଲାଜ ହୋଇ କହିଲେ, ଯାହା ଘର କଥା ସିନା ସିଏ ଜାଣେ। ଜଗୁ କହିଲା, ଠିକ୍, ବାସୁ ମଉସା ଥିଲେ ଏ କଥା କହିବାକୁ ଜିଭ ଲେଉଟି ନଥାନ୍ତା। ସେ ମରିଗଲା ବୋଲି ଆଜି ତା ଝିଅ ଆଖିରେ ଲୁହ। ଏତକ କହି ଜଗୁ କାଖ ତଳୁ ଖଣ୍ଡେ ନୂଆ ଶାଢ଼ୀ କାଢ଼ି ଉମା ଆଡ଼କୁ ପକାଇ ଦେଇ କହିଲା, ନେଲୋ ଉମା, ପିନ୍ଧିକରି ଜଲ୍ଦି ବାହାରି ପଡ଼। ଖଣ୍ଡେ ଲୁଗା ପାଇଁ ତୁ ମନ ମାରି ଘରେ ବସିଛୁ, ମୋତେ ଖବର ଦେଇନୁ? ମିଛଟାରେ କ'ଣ ତୋ ବୋଉ ମୋତେ ମାହାର୍ଦ ଦେଇଛି? ଉମାର ମଉଳା ମୁହଁଟି ପୁଣି ସଜ ଗୋଲାପ ପରି ଉଜ୍ଜଳ ହୋଇଗଲା। ତାର ସୁନ୍ଦର ଓଠ ଦିଓଟି ହସରେ ପୂରି ଉଠିଲା। ସତରେ ଏକା ଜଗୁ ଭାଇ ତାକୁ କେତେ ଭଲ ପାଏ। ସେ ଲୁଗାଟି ତଳୁ ଉଠାଇ ଘର ଭିତରକୁ ପିନ୍ଧିବାକୁ ଚାଲିଗଲା। ରେଣୁବୋହୂ ପଚାରିଲେ, ଲୁଗା କେଉଁଠୁ ପାଇଲ ଜଗୁ? ଚୋରି କଲି। ତମେ ସେଥିରୁ କ'ଣ ପାଇବ? ବାପାଙ୍କ କାନକୁ ଯଦି ଏକଥା ଯାଏ, ମୋତେ ଚିହ୍ନଟି? ମୁଁ କାହାରି ନୁହେଁ ରେ। ବାପାଙ୍କୁ ଜବାବ ଦେବା ଆଗରୁ ତମ ଘରେ ନିଆଁ ଲଗେଇଦେବି, ଜାଣିଥା। ନାଇଁ ନାଇଁ, ମୁଁ ପଚାରୁଥିଲି ନା, ବୁଝିଲ ତ? ଉମା ନୂଆ ଲୁଗାଟି ପିନ୍ଧି ତରତର ହୋଇ ଆସି ଜଗୁ ପାଖରେ ଠିଆ ହେଲା। ତାର ଅଲରା ମୁଣ୍ଡର ଫରଫର ବାଳ ମୁହଁ ଉପରେ କେରା କରା ହୋଇ ପଡ଼ିଥାଏ। ଜଗୁ ସ୍ନେହରେ ସେତକ ସଜାଡ଼ୁ ସଜାଡ଼ୁ କହିଲା, ଦେଖିଲ, ଏଥର ଉମା କେଡ଼େ ସୁନ୍ଦର ଦିଶୁଛି। ଗାଁଟା ଯାକରେ ଗୋଟାଏ ଝିଅ ତ, ତାକୁ ଦେଖି ତମ ପେଟ ପୁରେ ନାହିଁ? ମୁହଁ ମୋଡ଼ି ସାମାନ୍ୟ ହସି ବିଦ୍ରୂପ କରି ରେଣୁବୋହୂ କହିଲେ, ତୋରି ପେଟ ପୁରୁରେ। ଜଗୁ ଗମ୍ଭୀର ହୋଇ ଉମାର ହାତ ଧରି କହିଲା, ଆଲୋ ଉମା, ତତେ ବନମାଳି ଘରେ ଛାଡ଼ିଦେଇ ମୁଁ ଡୁଡୁ ଖେଳିବାକୁ ଯିବି। ରେଣୁବୋହୂକୁ ଲକ୍ଷ୍ୟ କରି, ମାଉସୀ ଆସିଲେ କହିଦେବ। ଜଗୁ ପଛେ ପଛେ ଉମା ଗଲା। ରେଣୁବୋହୂ ମନକୁ ମନ ଭୁଟ ଭୁଟ ହୋଇ କହିଲେ, ଏ କିଏ ରେ ଖଣ୍ଡିଆ, ଭାଇ ନା ବନ୍ଧୁ? ଉମାକୁ ଦେଖି ସୁହାଗ ଗଳି ପଡ଼ୁଛି। କିଏ କହିବ ଲୋ ମା, ହୁଣ୍ଡାଟାଏ ସମସ୍ତଙ୍କୁ ଡରେଇ ରଖିଛି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କାହ୍ନୁଚରଣଙ୍କର ସୁପ୍ରସିଦ୍ଧ ଉପନ୍ୟାସ ହା ଅନ୍ନର ଦ୍ୱିତୀୟ ଅଧ୍ୟାୟ। ରହିଲୁ, ନମସ୍କାର।